ବଲାଙ୍ଗୀର ଜିଲ୍ଲା ତୁସୁରା ଓ ସଇଁତଲା ସହରରେ ଆଜି କଂଗ୍ରେସ ପକ୍ଷରୁ ମମିତା ମେହେର ହତ୍ୟା ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ତଥା ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ସକାଳ 6ରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ କର୍ମୀମାନେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି କରି ସଇଁତଳାରୁ ଟିଟିଲାଗଡ଼ ପର୍ଯ୍ୟନ୍ତ ଯାଇଥିଲେ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଅପରପଟେ ତୁସୁରା ଓ ସଇଁତଲା ଅଞ୍ଚଳର ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରି କଂଗ୍ରେସର ଏହି ବନ୍ଦ ଡାକରାକୁ ସଫଳ କରାଇଛନ୍ତି। ନାଇଁ, ଏଇଟା ତ ବର୍ତ୍ତମାନ ଯେନ୍ ହିସାବେ ବିଜେଡ଼ି ଦଲ ଯେନ୍ ହିସାବେ ଆଜ୍ଞା ଚାଲିଛେ, ଯେ ପୁଲିସ ପ୍ରଶାସନକେ ଧରିକିରି ସବୁ ଜିନିଷ ସମାଧାନ କରିମି ବୋଲେ କହୁଛ, ସେଟା କୌଣସି ହାଲତରେ ନେଇ ପାରେ। ଏଛିନ୍କା ଗାଁ ଗାଁରେ ଏଛିନ୍କା ନିଆଁ ଜଳାନ, ଏବଂ ମମିତା ମେହେରକେ ସମସ୍ତେ ସାଧାରଣ ଲୋକ କହୁଛେ ଯେ 4.5 କୋଟି ଲୋକଙ୍କର ସେ ଝିଅ ବୋଲିକିରି, ଖାଲି ସେ ଝନୀର ଝିଅ ନୁହେଁ ସେ ବୋଲିକିରି। ତ ନବୀନ ପଟ୍ଟନାୟକ ଏଇଟା ଗୋଟେ ଚାଲାକି କରିକି, କାହିଁକି ଯେନ୍ ଅବସ୍ଥା ସାରା ଓଡ଼ିଶାରେ ଦେଖାଗଲାନ, ଯେ ପ୍ରତ୍ୟେକ MLA ବିଜେଡ଼ି ଦଳର ଏବଂ MP ଗାଁ ଗାଁରେ ପଶିଲେ, ଅଣ୍ଡା ମାଡ଼ କଲେନ, ପାତଳଘଣ୍ଟା ମାଡ଼ କଲେନ, ଟମାଟୋ ମାଡ଼ କଲେନ। ତ ଏପରି ଅବସ୍ଥା ହେଇଗଲାଣି ଯେ ମାନେ ନବୀନ ପଟ୍ଟନାୟକ ଭୟଭୀତ ହେଇଗଲାନ। ସେ ଭୟଭୀତ ହେଇକିରି ଗୋଟେ କୋର୍ଟରେ ଗୋଟେ କେସ୍, ଯେହେତୁ ତାଙ୍କର ଆଡ଼ଭୋକେଟ୍ ଜେନେରାଲ୍ ଅଛନ୍, ତାଙ୍କର ସବୁ ମାନେ ଗଭର୍ଣ୍ଣମେଣ୍ଟର ଓକିଲମାନେ ଅଛନ୍, ତ ଏଇଟା ଗୋଟେ ଚାଲାକି କରିକିରି ଯେନ୍ଟାକି ଆଜି ସେ ଯେନ୍ଟାକି ଯେନ୍ 6 ଘଣ୍ଟିଆ ବନ୍ଦ କେନ୍ତା ନେଇପାରେ ବୋଲିକିରି ଆଜି ସେ ଗୋଟେ ଚାଲାକିରେ ଏଇ ଜିନିଷଟା କରିଦେଲେ କୋର୍ଟରେ, ଯେନ୍ଟାକି ଆପଣଙ୍କର ଷ୍ଟେ କରିଦିଆ ହେଇଥିଲା। ତ କିନ୍ତୁ ଆଜି ବି ଲୋକ ସଚେତନ ହୋଇଛନ୍, ଆପଣ ତ ନିଜେ ଦେଖୁଛନ୍, ସଇଁତଲା ଟିଟିଲାଗଡ଼ ଆମ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଛି, ବଲାଙ୍ଗୀର ଜିଲ୍ଲା ପ୍ରମୁଖ ମାତ୍ରାରେ ହେଇଛି। ତ ନବୀନ ପଟ୍ଟନାୟକ କେତେ ଦିନ ତକ ଦିବ୍ୟଶଙ୍କର ମିଶ୍ରକେ ଘଣ୍ଟ ଘୋଡ଼େଇବେ କଥା ହେଉଛେ, ଏବଂ ଯେହେତୁ ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର ନେଇ କରବାର, ଜେଲ୍କେ ନେଇ ଦେବାର, ଖାଲି ଗୋବିନ୍ଦ ସାହୁକେ ପଠେଇଦେଲେ ନେଇ ହେଉଛେ, ଇନର୍ ମୁଖ୍ୟ ଆସାମୀ ରିଙ୍ଗମାଷ୍ଟର ଏବଂ ଖଳନାୟକ ହେଉଛନ୍ ଆପଣଙ୍କର ଦିବ୍ୟଶଙ୍କର ମିଶ୍ର। ତ ସେଥିଲାଗି ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଉଭୟକେ ଯେନ୍ଟାକି ବହିଷ୍କାର ନିଜେ ମାନେ ମୁଖ୍ୟମନ୍ତ୍ରୀ କରୁନ୍, ଏବଂ ନିଜେ ବି ରେଜିଗ୍ନେସନ୍ ଦଉନ୍। ଏବଂ ସେଥିଲାଗି ଯଦି ପୁଲିସ ବାଲେ ନେଇ ପାରୁଛନ୍, କ୍ରାଇମ୍ ନେଇ ପାରୁଛେ ବ୍ରାଞ୍ଚ, ତ ଆମେ ଚାହୁଁଛୁ CBI ତଦନ୍ତ ଦେଲେ ସବୁ ଠିକ ହେଇଯିବ। ତୁସୁରାରୁ ଶମ୍ଭୁପ୍ରସାଦ ସାହୁ ଓ ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।